କବି ସମ୍ରାଟ ମିଡିଆ କ୍ଲବର ବିଶାଳ ରକ୍ତଦାନ ଶିବିର। ଭଞ୍ଜନଗର ସ୍ଥିତ କବି ସମ୍ରାଟ ମିଡିଆ କ୍ଲବ ତରଫରୁ ଆରଏମସି ସଭାକକ୍ଷଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। ଶିବିରକୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଉଦ୍ଘାଟନ କରିଥିଲେ, ଯେଉଁଥିରେ କି ବହୁ ନୂତନ ଯୁବ ରକ୍ତଦାତା ଏବଂ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କୁ ସମ୍ମାନ ଦେବା ସହ ପ୍ରମାଣପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମରେ ସମୁଦାୟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କବି ସମ୍ରାଟ ମିଡିଆ କ୍ଲବର ସଭାପତି ପ୍ରଦୀପ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଶିବିରର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ରଞ୍ଜନ କୁମାର ଦେ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ନାୟକ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା, ରୋଟାରୀ କ୍ଲବ ସଭାପତି ରୋଟାରିଆନ ରଞ୍ଜିତ କୁମାର ବାରିକ, ବେଲଗୁଣ୍ଠା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତା ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ ବି ଗୋବିନ୍ଦ ରାଓ, ରକ୍ତ ଭଣ୍ଡାରର ଡାକ୍ତର ପତିତ ପାବନ ଅଗସ୍ତି ଉପସ୍ଥିତ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାନ ଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଯୁବ ସମାଜସେବୀ କୁଲୁ ଭୂୟାଁ, ଦୁର୍ଗାଚରଣ ସ୍ୱାଇଁ, ଏ ବିଷ୍ଣୁ ପ୍ରସାଦ, ସିପିଆଇଏମ୍ ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଳି କିଶୋର ପଟ୍ଟନାୟକ, ସମାଜସେବୀ ବିପ୍ରଚରଣ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ନାୟକ ଉପସ୍ଥିତ ରହି ରକ୍ତଦାନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରକ୍ତ ଭଣ୍ଡାରର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ସୁଶ୍ରୀ ମିତାଲି ପଟ୍ଟନାୟକ। ମିଡିଆ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଦେଖନ୍ତୁ, ମୁଁ ପ୍ରଥମେ କବିସୂର୍ଯ୍ୟ ମିଡ଼ିଆ କ୍ଲବ ଭଞ୍ଜନଗର, ସେମାନେ ଆଜି ଏଭଳି ଯେ ଏକ ଆୟୋଜନ କରିଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ପ୍ରତିବର୍ଷ ଆପଣମାନେ ମିଡ଼ିଆ ବନ୍ଧୁମାନେ ଏଭଳିଆ ଏକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଶତାଧିକ ଲୋକଙ୍କର ରକ୍ତଦାନ ଆପଣମାନେ କରୁଛନ୍ତି। ଏବଂ ଏଇଟା ରକ୍ତଦାନ ହେଉଛି ଏକ ମହତ୍ ଦାନ କେବଳ ନୁହେଁ, ଏକ ସାମାଜିକ କର୍ତ୍ତବ୍ୟ ଏବଂ ଆପଣମାନେ ସେ ସାମାଜିକ କର୍ତ୍ତବ୍ୟକୁ ନିର୍ବାହ କରୁଛନ୍ତି। ରକ୍ତଦାନ ଗୋଟିଏ ଜିନିଷ, ଯେଉଁଥିରେ ଏକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଭିତରେ ଯେତେ ଭେଦଭାବ ଥିଲେ ବି, ଯେତେ ପ୍ରକାର କଳି ତକରାଳ ଥିଲେ ବି, ଆବଶ୍ୟକତା ପଡ଼ିଲେ ସେଇ ରକ୍ତ ହିଁ ଆମକୁ ବଞ୍ଚଉଛି। ଏବଂ କେଉଁ ରକ୍ତ କାହା, କେଉଁ ଜାତିର, କେଉଁ ଧର୍ମର, ତାର କୌଣସି ହିସାବ ନାହିଁ ଏବଂ ସେଟା କେହି ଜାଣିପାରନ୍ତିନି। ତେଣୁ ଏକ ଜୀବନ ରକ୍ଷାକାରୀ ଉପାଦାନ ହେଉଛି ଆପଣଙ୍କର ରକ୍ତ। ରକ୍ତ କୌଣସି ଦୋକାନରେ, ବଜାରରେ ମିଳେ ନାହିଁ। ରକ୍ତକୁ ଆମକୁ ଦାନ କରିବାକୁ ହେବ। ଆମେ ଧର୍ମ ନାଁରେ ସଂଘର୍ଷ କରୁଛେ, ଧର୍ମ ନାମରେ ଭେଦଭାବ ହେଉଛି, କିନ୍ତୁ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ୁଛି, ସେ ରକ୍ତ କେଉଁ ଧର୍ମ ଲୋକର, କେଉଁ ଜାତି ଲୋକର, ତାର କୌଣସି ବାଛ ବିଚାର ନାହିଁ। ଏବଂ ୟାଠାରୁ ଅଧିକ ମହତ୍ କାର୍ଯ୍ୟ କିଛି ନାହିଁ। ଏବଂ କେବଳ ଏଇଟା ନୁହେଁ, ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ତେଣୁ ସମାଜ ପ୍ରତି ତାର କର୍ତ୍ତବ୍ୟ ଅଛି, ତାର ଅବଦାନ ରହିବା ଦରକାର। ସମାଜଠୁ କେବଳ ସେ ନବ ନାହିଁ, ସମାଜକୁ ମଧ୍ୟ ସେ ଦବ। ଏବଂ ଦବାରେ ହେଉଛି ଆନନ୍ଦ, ନବାରେ ଆନନ୍ଦ ନାହିଁ। ଏବଂ ସେଇଟା ରକ୍ତଦାନ ଭିତରେ ଦେଇକରି ସେ ସଚେତନତାଟା ଆପଣମାନେ ସୃଷ୍ଟି କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏ ମହତ୍ କାର୍ଯ୍ୟକୁ ଚାଲୁ ରଖନ୍ତୁ। ଏବଂ ସମଗ୍ର ଶରୀର, ମୃତ ଶରୀର ଦାନ ଯେଉଁ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆପଣମାନେ ଏଠି ପ୍ରୋତ୍ସାହିତ କରନ୍ତୁ। ଏ ଆହ୍ୱାନ କରିକି ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।